ଆଜିକୁ 20 ବର୍ଷ ତଳେ ଆପଣ ଦେଖୁଛନ୍ତି 2001ରେ କିଭଳି ତାଲିବାନମାନେ ବାମିଆନରେ ବିଶାଳ ବୁଦ୍ଧ ମୂର୍ତ୍ତିକୁ ଭାଙ୍ଗିଥିଲେ। ଡିନାମାଇଟ୍ରେ ଆସ୍ଥା ସହ ଇତିହାସକୁ ଧ୍ୱଂସ କରିଥିଲେ। ମୂର୍ତ୍ତି ଭାଙ୍ଗିବା ପରେ କେମିତି ଖୁସି ମନାଇଥିଲେ ତାଲିବାନି, ଆଗକୁ ଶୁଣିବା। ବୁଦ୍ଧ ମୂର୍ତ୍ତି ଭାଙ୍ଗିବାରେ ସାମିଲ ଥିବା ମିର୍ଜା ହୁସେନ କ'ଣ କହିଛନ୍ତି? ବିଦେଶୀ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ସେ ଦିନର ପୁରା ଘଟଣାର ଖୁଲାସା କରିଛନ୍ତି। ଏଭଳି ସମୟରେ ପୂର୍ବରୁ ତାଲିବାନର ଭୟଙ୍କର ଶାସନର କଥା ମନେ ପଡ଼ିବା ସ୍ୱାଭାବିକ। 20 ବର୍ଷ ପୂର୍ବରୁ ବୁଦ୍ଧଙ୍କର ବିଶାଳ ମୂର୍ତ୍ତି ଭାଙ୍ଗିବା ଥିଲା ତାଲିବାନ ଦ୍ୱାରା ସାଂସ୍କୃତିକ ନରସଂହାରର ପ୍ରୟାସ। ଦାୟିତ୍ୱ ଦିଆଯାଇଥିଲା ସେତେବେଳର 26 ବର୍ଷୀୟ ମିର୍ଜା ହୁସେନଙ୍କ କାନ୍ଧରେ। ସେ କୁହନ୍ତି, ବାମିଆନ ଉପରେ କବ୍ଜା ହେବା ସମୟରେ ଜେଲରେ ଥିଲେ ମିର୍ଜା ହୁସେନ। ବାମିଆନର ଅଧିକାଂଶ ଲୋକ ହେଉଛନ୍ତି ସିଆ ସମ୍ପ୍ରଦାୟର, ତାଲିବାନୀ ହେଉଛନ୍ତି ସୁନ୍ନି, ତେଣୁ ତାଲିବାନମାନେ ସିଆମାନଙ୍କୁ କାଫିର ବୋଲି ମନେ କରନ୍ତି। 1999ରେ ବାମିଆନ ଉପରେ ଅଧିକାର ପରେ ଅଧିକାଂଶ ନାଗରିକ ସେଠାରୁ ଚାଲିଗଲେ କିମ୍ବା ଗିରଫ ହେଲେ। ତାଲିବାନୀମାନେ ବିଶୁଦ୍ଧ ଇସଲାମକୁ ମାନିବାକୁ ଦାବି କରନ୍ତି, ତେଣୁ ସେମାନେ ମୂର୍ତ୍ତିକୁ ସହନ କରିପାରନ୍ତିନି। ମୂର୍ତ୍ତି ଭାଙ୍ଗିବାକୁ ଟ୍ୟାଙ୍କର ବ୍ୟବହାର ହେଲା, କିନ୍ତୁ ସଫଳତା ମିଳିଲାନି। ଏହାପରେ ବିସ୍ଫୋରକର ସାହାଯ୍ୟ ନିଆଗଲା। ସେତେବେଳେ ତାଲିବାନ କବ୍ଜାରେ ଯେଉଁ 25 କଏଦୀ ଥିଲେ ସେଥିରୁ ଜଣେ ଥିଲେ ମିର୍ଜା। ସହରରେ ଆଉ କେହି ନାଗରିକ ନଥିଲେ, ତେଣୁ ବିଶାଳ ବୁଦ୍ଧିମୂର୍ତ୍ତି ଭାଙ୍ଗିବାକୁ ଆମକୁ ବଛା କଲା। ଆମ ସହିତ ଏଭଳି ବ୍ୟବହାର କରାଯାଉଥିଲା ଯେମିତି କୌଣସି ମୁହୂର୍ତ୍ତରେ ଆମକୁ ହତ୍ୟା କରାଯାଇପାରେ। ତାଲିବାନୀ ଟ୍ରକ୍ରେ ବିସ୍ଫୋରକ ସାମଗ୍ରୀ ଭର୍ତ୍ତି କରି ଆଣିଥିଲେ। ଆମ ପିଠିରେ ଓ ହାତରେ ବିସ୍ଫୋରକ ଉଠାଇ ପ୍ରତିମା ନିକଟରେ ଖଞ୍ଜିଲେ। ଜଣେ କଏଦୀ ଆହତ ହେବାରୁ ବିସ୍ଫୋରକ ନେବା ତାଙ୍କ ପାଇଁ କଷ୍ଟକର ହେଲା, କିନ୍ତୁ ତାଙ୍କୁ କ୍ରୁର ତାଲିବାନୀ ଗୁଳି କରିଥିଲେ। ସାଥୀ କଏଦୀଙ୍କୁ ଶବ ପକାଇବାକୁ କୁହାଗଲା। ସେ କଥା ମନେ ପଡ଼ିଲେ ଆଜି ବି ଦେହ ସିହିରି ଉଠେ। 3 ଦିନ ଯାଏଁ ବିସ୍ଫୋରକ ଲଗାଗଲା। ଏହାପରେ ଆଲ୍ଲାହୁ ଆକବର ନାରା ଦେଇ ସେଥିରେ ବିସ୍ଫୋରଣ କରାଗଲା। ଚାରିଆଡ଼େ ଧୂଆଁ ଧୂଆଁ ହୋଇଯାଇଥିଲା। ଦେଖାଗଲା ବୁଦ୍ଧ ମୂର୍ତ୍ତିର କେବଳ ଗୋଡ଼ ହିଁ ଭାଙ୍ଗିଛି। ଏହାପରେ ପୁଣି ଲଗାତାର ବିସ୍ଫୋରଣ କରି ମୂର୍ତ୍ତିକୁ ଭଙ୍ଗାଗଲା। ଅନେକ ପ୍ରୟାସ ପରେ ମୂର୍ତ୍ତି ଭାଙ୍ଗିବା ପରେ ସେମାନେ ଖୁସି ମନାଇଥିଲେ, ଆକାଶକୁ ଫାୟାରିଂ କରିଥିଲେ, 9ଟି ଗାଈକୁ ମାରି କୁର୍ବାନୀ ଦେଇଥିଲେ। ଏ ଘଟଣାକୁ ମନେ ପକାଇ ମିର୍ଜା କୁହନ୍ତି, ଏହି ମୂର୍ତ୍ତି ଭଙ୍ଗା ପଛରେ ମୋର ମଧ୍ୟ ହାତ ଥିଲା, ଏହାକୁ ନେଇ ମୁଁ ଲଜ୍ଜିତ, ହେଲେ ମୁଁ ବା କ'ଣ କରିପାରିଥାନ୍ତି। କଥା ନ ମାନିଥିଲେ ତାଲିବାନୀମାନେ ମୋର ମୁଣ୍ଡ କାଟ କରିଦେଇଥାନ୍ତେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।